ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରଥମାଷ୍ଟମୀ, ମୁଁ ଘରେ ମୁଗ ପୁର ଦେଇ ଏଣ୍ଡୁରି ପିଠା ବନେଇଥିଲି। ଆସନ୍ତୁ ଦେଖିବା କେମିତି ବନେଇଲି। ପ୍ରଥମେ ବିରି ଚାଉଳକୁ ଭିଜେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରାତିରେ ରଖି ନେଇଥିଲି। ସକାଳକୁ ଏମିତି ସେ ଫୁଲି ଯାଇଛି ଆଣଟା। ତାପରେ ମୁଁ 1 କପ୍ ଦେଶୀ ମୁଗକୁ ଏମିତି ଭିଜେଇ ଦେଇଥିଲି ରାତିରେ। ସକାଳୁ ଚୋପା ଛଡ଼େଇ ଧୋଇ ନେଇଛି। 1 କପ୍ ଗୁଡ଼ ନେଇଛି, ହାଫ୍ କପ୍ ଛେନା ନେଇଛି, 2ଟା ଅଳେଇଚ ମୁଁ ନେଇଛି, ଛୋଟ ଅଳେଇଚ। ତାପରେ ଗୋଟେ କଢ଼େଇ ବସେଇ ନେଲି। କଢ଼େଇରେ ସେ ଗୁଡ଼କୁ ଦେଇଦେବା। ଗୁଡ଼କୁ ଦେଲା ପରେ ସେଥିରେ ଯେଉଁ ଆମେ ଅଳେଇଚ ନେଇଥିଲେ ତାକୁ ଛେଚିକି 2ଟା ଦେଇଦେବା। ତାପରେ ଆମେ ଛେନା ଆଡ଼୍ କରିବା ତା ଦେହରେ। ଛେନା ଆଡ଼୍ କରିସାରିଲା ପରେ ମୁଗକୁ ଯେଉଁ ନେଇଥିଲେ ତାକୁ ଟିକେ ସିଝେଇବା, ହାଫ୍ ବଏଲ୍ କରିଦେବା। କାହିଁକିନା ପୁରା ସିଝେଇବାନି, ଅଧା ସିଝେଇକି ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ ଏଇଭଳିଆ ଆଗେ ହେଇଯିବ। ଏଇଟା ଶୁଖିଗଲା ପରେ ଅଠାଳିଆ ହେଇଯିବ ଗୁଡ଼ ପାଗ ହେଇକି। ସେଇଟା ପୁର ଦେଖନ୍ତୁ ଏମିତି ଶୁଖିଲା ହେଇଯିବ, ହାତକୁ ଅଠା ଲାଗିବ, ତେବେ ଜାଣିବେ ପୁର ପ୍ରିପେୟାର ହେଇଗଲା। ଏବେ ଆମେ ପିଠା କରିବା। ଆସନ୍ତୁ, ଯେଉଁ ପିଠଉ ଆମେ ରଖିଥିଲି ତାକୁ ହଳଦୀ ପତ୍ରକୁ ଏମିତି କାଟିକି ତା ମଝିରେ ସେ ପୁରକୁ ଦେଇଦେଲି। ଦେଇକି ତା ଉପରେ ଆଉ ଅଳ୍ପ ପିଠଉ ଦେଇଦେବି। ଦେଇକି ତାକୁ ଭଲସେ ସେ ପତ୍ରକୁ ଚାପି ନେବି, ଦୁଇ ସାଇଡ଼୍ ଧରିକି ଏମିତି ଚାପି ନେବେ। ଚାପି ନେଇକି ଆମେ ଗ୍ୟାସ୍ରେ ବସେଇଥିଲି ଗୋଟେ ଷ୍ଟାଣ୍ଡଟେ, ତା ଦେହରେ ଆମେ ପାଣି ଦେଇଛି ତଳେ, ଉପରେ ଏମିତି ଜାଲି ଗୋଟେ ଲାଗିଛି। ତା ଦେହରେ ଆମେ ଏଇଭଳି ଭାବରେ ଦେଇଦେବା ପିଠା ଗୁଡ଼ିକୁ। ତାକୁ ଘୋଡ଼େଇ କଭର୍ କରି 10 ମିନିଟ୍ ରଖିଦେବା। 10-15 ମିନିଟ୍ ପରେ ଦେଖିବେ ଏଇଭଳିଆ ଦେଖାହେଉଥିବ। ଦେଖନ୍ତୁ ମୋର ଏଣ୍ଡୁରି ପିଠା ପ୍ରିପେୟାର ହେଇଗଲା, ମୁଗ ପୁର ଦିଆ ଏଣ୍ଡୁରି ପିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଆଉ ତା ଭିତରେ ପୁର ଗୁଡ଼ା ବି କେତେ ଭଲ ଦେଖାହେଉଛି। ଦେଖନ୍ତୁ ଏମିତି ଦେଖାହେଉଛି ତା ଭିତରେ, ଖାଇବାକୁ ବି ଭାରି ଟେଷ୍ଟ ଲାଗିବ। ଥରେ କରିକି ଖାଇକି ଦେଖନ୍ତୁ କେତେ ସୁନ୍ଦର ଲାଗିବ, କେତେ ଦେଖନ୍ତୁ ନରମ ବି ହେଇଛି। ପ୍ରଥମାଷ୍ଟମୀରେ ସମସ୍ତେ ତ ବନେଇଥିବେ। ଦେଖନ୍ତୁ ଆଜି ମୋ ପୁଅ ପଢ଼ୁଆଁ ହେଉଛି, ତା ଜେଜେମା ତାକୁ ପଢ଼ୁଆଁ କରୁଛନ୍ତି। ସେ ଆଜି ବହୁତ ଖୁସି ଅଛି, ନୂଆ ଡ୍ରେସ୍ ପିନ୍ଧିଛି, ସ୍କୁଲ ଯାଇନି, ସେଥିଲାଗି ସେ ବହୁତ ଖୁସି ଅଛି।